गुड मॉर्निंग स्टूडेंट्स। आम जो प्लस 3 जो सेमिस्टर 5 रही से सेमिस्टर 5 जो डीएससी पेपर 1 टा अच्छे से डीएससी पेपर 1 टा फास्ट सब्जेक्ट देती जोटा हूँ ओडिशार ऐतिहासिक भूगोल कलिंग उत्कल कौशल जो फास्ट टॉपिक देती आ प्लस से भी अच्छे कलिंग युद्ध अच्छी 261 विषय ओके एवं यार फलाफल एसବୁ डिटेल ये जो विषय अच्छे तार आगे सारांशटा टोटाली कभर करिया जोटा कि एग्जाम में बहुत हेल्पफुल हो पारे तुम मानक बुझे तापर आम तार जो क्वेश्चंस पेपर अच्छे से सब देखा प्लस लिखा केमी एग्जाम से सब ट्रिक कहबी ओके केमी कौन बेस्ट हो पार पॉइंट बाय पॉइंट मेन इंपोर्टेंट कौन कौन अच्छे से सब तार कहबी ओके ता सारांशटा आम देखी प्रथम से जो प्रथम टपिक दी तार सारांश देखी ओके जे कौन स्थान भौगोलिक प्राधान्य और इतिहास सहित यार संपर्क ऐतिहासिक भूगोल तत्व अवतरण कथे बुझे ऐतिहासिक भूगोल लक्ष्य हूँ कौन स्थान भूगोल को पुनर्गठन पुनर्लिखन करिया यहाँ हूँ ऐतिहासिक भूगोल लक्ष्य है बुझे ना अतीतर ओडिशा को विभिन्न नाम आम डाकुल यहाँ हूँ उत्कल कलिंग तोषल कौशल कंकद एसबू रूप में आम जानते ये सब है ये सब ना मन रखा बहुत इंपोर्टेंट ये सब रही तार कौन देखिए प्राचीन काल गंगा ठार गोदावरी पर्यंत विस्तार करथिया उर्वर उपकूलवर्ती अंचल और स्थल विशेष में पर्वत और अरण्य अध्युषित अंचल कलिंग नाम परिचित था है बुझ तो महाभारत वन पर्व लोमस ऋषि युधिष्ठिर कलिंग राज्य संपर्क सूचना देते बुझे तार कौन देखिए पौराणिक तथ्य अनुसार कलिंग उत्तर गांगेय उपत्यका दक्षिण गोदावरी कूल पूर्व बंगोपसागर तल और पश्चिम आमर कंठक पर्वतमाला पर्यटन व्यापी था जो भौगोलिक स्थिति सब है तार कौन देखिए ख्रीष्टपूर्व चतुर्थ शताब्दी नंद मान द्वारा कलिंग शासित होता ख्रीष्टपूर्व चतुर्थ शताब्दी ये सब इंपोर्टेंट ये सब हल्का फुल्का बास मन रखार अच्छे है बट तार क्रोनोलोजी बुझार अच्छे डिटेल्स जो सब्जेक्ट आम पढ़ुं ये सब्जेक्ट डिटेल्स नोट आनी जोटा कि क्रोनोलोजी बुझे पूरा है बुझे ना नहीं ख्रीष्टपूर्व 261 अशोक द्वारा कलिंग कबलित होता ख्रीष्टपूर्व प्रथम शताब्दी ऐर खारवेल कलिंग शासन करते तार कौन देखिए गुप्त मान पंचम शताब्दी बेलू गंग राजा मैंने निजक कलिंगाधिपति उपाधि भूषित करते गुप्त मैंने पंचम शताब्दी बेलू गंग राजत्व कलिंग श्रीकाकुलम एवं विशाखापाटना नामक जिला मध्य सीमित था मात्र गौड़गंगा राजत्व कलिंग गंगा ठार गोदावरी पर्यटन विस्तृत था पुराण अनुसार उत्कलर उत्पत्ति वैश्वत मनु सहित संश्लिष्ट था मनु पुत्र उत्कल नाम अनुसार उत्कल नाम ख्यात कराई बुझे उत्कल जदि उत्कल जो आम ओडिशार ना था जो उत्कल से उत्कल जो उद्भावन कहवा से केमी कौन होता ना केमी उत्कल दिया सिंपली मनु पुत्र नाम अनुसार ही ओडिशार नामटा से समय उत्कल था बुझे ना ता देखिए ऐतिहासिक एफी पार्केटर आधुनिक छोटनागपुर दक्षिण भाग को उत्कल रूपे चिन्हित करते प्रोफेसर बीसी लंक मत उत्तर में कपिशा मैदानपुर प्रवाहित कसाब नदी दक्षिण कलिंग राष्ट्र एवं पश्चिम मैकाल पर्वत द्वारा उत्कल आबद्ध थिला बोली वर्णना कराए बुझे देखिए सोमदत्त मैदानपुर अभिलेख उत्कल नाम स्थान पाई देखा सप्तम शताब्दी सोमवंशी शासक मैंने उत्कल राजत्व विषय अधा भार पट्टालेखरे शशिवंश राजा महान राजा उल्लेख करते हर्षवर्धन परवर्ती समय उत्कर तोषाली नदी परिचित था एवं भूमकर मान शासन करते है गजपति मान शासन समय उत्कल राज्य उत्कल ओडिशा राज्य रूपे परिणत होता है गजपति मान समय बेलू उत्कल सिंपली कौन होता ओडिशा नाम है तार कौन था कौशल राज्यर सृष्टि एक पौराणिक किंवदंती उपर आधारित यहाँ बोधे ओडिशा नुह यहाँ ओडिशा जाइए बुझल ओडिशा तो सिंपली 2014 प्राय ओडिशा हाँ देखिए ओके।
ବଡ଼ଟା ଓଡ଼ିଶା କରିବା ସେତେବେଳକୁ। ରାମାୟଣ ବର୍ଣ୍ଣନା ଅନୁସାରେ ରାମ କୌଶଳରେ ରାଜତ୍ୱ କରିଥିଲେ। ତାଙ୍କ ପରେ ଲବ ଏବଂ କୁଶ କୌଶଳର ଶାସନ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ତ ହୁଏନ୍ସାକ ବର୍ଣ୍ଣନା ଅନୁସାରେ କୌଶଳ ମଧ୍ୟପ୍ରଦେଶର ବିଳାସପୁର ଏବଂ ରାୟପୁର ତଥା ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର ଏବଂ ସୁନ୍ଦରଗଡ଼କୁ ନେଇ ଗଠିତ ହୋଇଥିଲା। ବୁଝିପାରୁଛ ତ କେଉଁ ସବୁ ସେଥିରେ ଷ୍ଟେଟ୍ ଆମ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ହେଲା। ବୁଝିବ ତ ଅଷ୍ଟମ ନବମ ଶତାବ୍ଦୀରେ କୌଶଳ ସୋମବଂଶୀୟ ଅଧ୍ୟୟନ ରହିଥିଲା। ସୋମବଂଶୀୟ ପତନ ପରେ ତେଲୁଗୁ ଚୋଡ଼ମାନେ ଏବଂ ପରେ ଚୌହାନ ମାନେ କୌଶଳ ଅଧିକାର କରି ସମ୍ବଲପୁରକୁ ତାଙ୍କର ଶାସନ କେନ୍ଦ୍ର କରିଥିଲେ। ଖ୍ରୀଷ୍ଟପୂର୍ବ 261ରେ ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିବା ବିଷୟରେ ଶାହାବାଦ ଗଡ଼ିରୁ ପ୍ରାପ୍ତ ତ୍ରୟୋଦଶ ଶିଳା ଅନୁସାରେ ଲେଖା ଅଛି ହେଲା। ତ୍ରୟୋଦଶ ଶିଳାରେ ସବୁ ଲେଖା ଅଛି। ଯଦି ଆମେ ତ୍ରୟୋଦଶ ଶିଳା ଦେଖିବା ତେଣୁ ସେ ତ୍ରୟୋଦଶ ଶିଳାରେ ସିମ୍ପଲି ଅଶୋକ ଯେଉଁ କଳିଙ୍ଗ ଆକ୍ରମଣ କରିଥିଲେ ଡିଟେଲ୍ସରେ ସେଥିରେ ଲେଖା ଅଛି। ଓକେ, ବୁଝ ତ ତାହେଲେ ଏଇଟା କ'ଣ ତ୍ରୟୋଦଶ ଶିଳା ଲେଖା ଅଛି ହେଲା। ମନେ ରଖିବା ଏଇଟା ଇମ୍ପୋର୍ଟାଣ୍ଟ। ତ୍ରୟୋଦଶ ଶିଳା ଅନୁସାରେ ବିବରଣୀରୁ ପ୍ରାପ୍ତ କଳିଙ୍ଗ ଯୁଦ୍ଧରେ କଳିଙ୍ଗ ପ୍ରାୟ 1 ଲକ୍ଷ ସୈନ୍ୟକୁ ହତ୍ୟା କରାଯାଇଥିଲା। ପ୍ରାୟ 1,50,000 କଳିଙ୍ଗ ସୈନ୍ୟ ବନ୍ଦୀ ହୋଇଥିଲେ ହେଲା। ଯୁଦ୍ଧର ଭୟାବହତା ଗୁରୁତର ଥିଲା। ଏହି ଯୁଦ୍ଧ ଅଧୁନା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ଧଉଳି ପାହାଡ଼ ନିକଟସ୍ଥ ଦୟା ନଦୀ କୂଳରେ ସଂଘଟିତ ହୋଇଥିଲା। କଳିଙ୍ଗ ଯୁଦ୍ଧରେ ଭୟାବହତା ଦେଖି ଅଶୋକ ଧର୍ମଗୁରୁ ମୋଗଲୀଭୂତ ତିର୍ଷା ଅଥବା ଉପଗୁପ୍ତ ନାମରେ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ କରିଥିଲେ। ବିଭିନ୍ନ କାରଣରୁ ସମ୍ରାଟ ଅଶୋକ ରାଜତ୍ୱର ଅଷ୍ଟମ ବର୍ଷରେ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧରେ ହେଲା ନିର୍ଗତ କରାଯାଇଥିଲା। ଏହା ଥିଲା ଅଶୋକଙ୍କ ଜୀବନର ପ୍ରଥମ ଶେଷ ଯୁଦ୍ଧ ବୋଲି କୁହାଯାଇଛି ହେଲା। କଳିଙ୍ଗ ଯୁଦ୍ଧରେ ତାଙ୍କର ଜୀବନର ଶେଷ ଯୁଦ୍ଧ ବୋଲି ସିମ୍ପଲି କୁହାଯାଇଛି। ପ୍ରଥମ ଯୁଦ୍ଧ ତ ନୁହେଁ, ବଡ଼ ଶେଷ ଯୁଦ୍ଧ ହୁଏ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବିଶ୍ୱ ଭାତୃତ୍ୱ ପ୍ରତିଷ୍ଠା ଦିଗରେ ଉଦ୍ୟମ କରିଥିଲେ। ସିମ୍ପଲି ଯେତେବେଳେ ସେ କଳିଙ୍ଗ ଯୁଦ୍ଧ କରିଥିଲେ ସେ ସମୟରେ କହିବାକୁ ଗଲେ ଯେଉଁ ଆମର ରକ୍ତର ନଦୀ ବୋହି ଯାଇଥିଲା। ଯେତେବେଳେ ପରେ ସେସବୁ ରିଏଲାଇଜ୍ କଲେ ତାଙ୍କୁ ଲାଗିଲା ଯେ ନା ଏସବୁ ଠିକ୍ ନାହିଁ। ତେଣୁକରି ସେ ଯୁଦ୍ଧକୁ ଶେଷ ଯୁଦ୍ଧ ବୋଲି କହିଥିଲେ। ତାପରେ ସେ ଆଉ କେବେ ଯୁଦ୍ଧ କରିନଥିଲେ। ତାପରେ ସେ ତାଙ୍କ ଜୀବନର ଶାନ୍ତି ପାଇଁ, ତାଙ୍କ ଆତ୍ମାର ଶାନ୍ତି ପାଇଁ ସେ ସିମ୍ପଲି ବୌଦ୍ଧ ଧର୍ମ ପ୍ରସାର କରିଥିଲେ। ବୁଝିପାରୁଛି। ଏବଂ ସେ ଭାରତ ବାହାରେ ନିଜର କର୍ମଚାରୀ ସହିତ ପୁତ୍ର କନ୍ୟାକୁ ନିୟୋଜିତ କରିଥିଲେ। ଭୁବନେଶ୍ୱର ସ୍ଥିତ ଉଦୟଗିରି ହାତୀଗୁମ୍ଫା ଶିଳାଲେଖ ବର୍ଣ୍ଣନା ଅନୁସାରେ ସମ୍ରାଟ ଖାରବେଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଓଡ଼ିଶା ଶାସନ କରିଥିଲେ ବୋଲି କୁହାଯାଇଛି। ଯଦି ଆମେ କହିବା ସିମ୍ପଲି ଏଠି ଗୋଟେ ମେନ୍ ପଏଣ୍ଟ ଅଛି ନା, ଖାରବେଳ କେବେ ଶାସନ କରିଥିଲେ ଓଡ଼ିଶା, ସେଇଟା କେଉଁଠି ଆମେ ତାର ପ୍ରମାଣ ପାଇବା? ସେଟା ହେଉଛି ହାତୀଗୁମ୍ଫା ଶିଳାଲେଖରେ ହେଲା। ହାତୀଗୁମ୍ଫା ଶିଳାଲେଖରେ ସିମ୍ପଲି ଆମର ବର୍ଣ୍ଣନା କରାହେଇଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କେଉଁମାନେ ଶାସନ କରିଥିଲେ? ଖାରବେଳ ମାନେ। ବୁଝିପାରୁଛୁ ତ? ସେଇଟା କେଉଁ ଇନସ୍କ୍ରିପ୍ସନରେ ପାଇବା? ସେଟା ହେଉଛି ହାତୀଗୁମ୍ଫା ଶିଳାଲେଖରେ। ଖାରବେଳଙ୍କ ବାଲ୍ୟକାଳ ସହିତ ତ୍ରୟୋଦଶ ଶତାବ୍ଦୀର କୃତିତ୍ୱ ନିରବଚ୍ଛିନ୍ନ ଭାବରେ ହାତୀଗୁମ୍ଫା ଅଭିଲେଖରେ ବର୍ଣ୍ଣିତ ଅଛି। ଖାରବେଳ ଥିଲେ ଚେଦି ବଂଶର ତୃତୀୟ ନରପତି। ବୁଝୁଛି, ଚେଦି ବଂଶର ତୃତୀୟ ନରପତି ହେଉଛନ୍ତି ଖାରବେଳ ଥିଲେ। ସେ ଖ୍ରୀଷ୍ଟପୂର୍ବ 16 ସିଂହାସନ ଆରମ୍ଭ କରିଥିଲେ। ବାଲ୍ୟାବସ୍ଥାରେ ସେ ରୂପ, ଲେଖ, ଗଣନା, ବ୍ୟବହାର ବିଧି ଇତ୍ୟାଦି ବିଷୟରେ ଜ୍ଞାନ ଲାଭ କରିଥିଲେ। 13 ବର୍ଷ ଜଣେ ପ୍ରଜାବତ୍ସଳ ସମ୍ରାଟ, ଦିଗ୍ବିଜୟ ବୀର, କଳା ସଂସ୍କୃତିର ପୃଷ୍ଠପୋଷକ, ସାମ୍ରାଜ୍ୟ ଗଠନକାରୀ ରୂପେ ଖାରବେଳ ପ୍ରାଚୀନ ଭାରତ ଇତିହାସରେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲେ। ଓକେ, କଳିଙ୍ଗର ସମ୍ରାଟ ରୂପେ ମହାମେଘ ବାହନ ଖାରବେଳ ଚତୁର୍ଦିଗ ଦିଗ୍ବିଜୟ କରି କଳିଙ୍ଗ ଅଧିବାସୀମାନଙ୍କୁ ବିଜୟ ଉଲ୍ଲାସ ପ୍ରଦାନ କରିଥିଲେ। ସେ ଜୈନ ଧର୍ମର ପୃଷ୍ଠପୋଷକତା ଲାଭ କରି ଏହାର ପ୍ରଚାର କରିଥିଲେ। ସିମ୍ପଲି ଏଇଟା ତାର ସିମ୍ପଲି ଆମେ ଯେଉଁ ଟପିକ୍ ଆମର ଯେଉଁ ରହିଛି ଓଡ଼ିଶାର ଐତିହାସିକ ଭୂଗୋଳ, କଳିଙ୍ଗ ଉତ୍କଳ ତାର ସବୁ କେମିତି ଫର୍ମେସନ୍ ହେଇଛି ସେସବୁଗୁଡ଼ା ଆମେ ଏବେ ଜଷ୍ଟ ବ୍ରିଫଲି ଜାଣିଲେ। କଳିଙ୍ଗ ଯୁଦ୍ଧ ବିଷୟରେ ବି ବ୍ରିଫଲି ଆମେ ଜାଣିଲେ। ପ୍ଲସ୍ ଖାରବେଳ ବିଷୟରେ ମଧ୍ୟ ଆମେ ନର୍ମାଲି ଯେତିକି ବିଷୟର ସାରାଂଶ ସେତିକି ଜାଣିଲେ। ନେକ୍ସଟ ଇଏରେ ଆମେ ତାର କ୍ୱେଶ୍ଚନ୍ସ ପେପର୍ ଦେଖିବା, ପ୍ଲସ୍ ସଫ୍ଟ ଟାଇପ୍ ଗୁଡ଼ା ଦେଖିବା, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ।
ତାପରେ ଯଦି ତୁମେ ଚାହିଁବ ଯେ ଟୋଟାଲି କ୍ରୋନୋଲୋଜି ଡିସ୍କସନ୍ କରିବା ପାଇଁ ଓଡ଼ିଶା ଐତିହାସିକ ଯେଉଁ ଆମର ଭୂଗୋଳ ରହିଛି କଳିଙ୍ଗ ଉତ୍କଳ କୌଶଳ ବିଷୟରେ ଟୋଟାଲି ପଏଣ୍ଟ ବାଇ ପଏଣ୍ଟ ନୋଟ୍ରେ ତାର ମଧ୍ୟ ସେସବୁ ଭିଡ଼ିଓ ମଧ୍ୟ କରିବା। ଓକେ, ପୁରା ଡିଟେଲ୍ସ ଜାଣିବା ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ। ଓକେ,